ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ଜୁହାର। ଆଉ ଆଜିକା ବନାମା ଆମେ ଲାଉର ବର୍ଫି ଆଉ ଗୁଟେ ନୂଆ ରେସିପିଟେ, ଝୁନ୍ଗା ଭଜା ନୂଆ ଷ୍ଟାଇଲ୍ର। ତ ଇହାଦେ ଝୁନ୍ଗା ମୁଇଁ କାଟି କୁଟା କରି ରଖ୍ଲି ନ ଧୁଇକରି। ତ ଝୁନ୍ଗାକେ ପହିଲି ଲଗାମା। ତ ଦେଖୁନ୍, ମୁଇଁ ଇଥି ଦେଲି ନ ତେଲ୍, ପୁରା ନର୍ମାଲ୍ ଯେନ୍ତା ଝୁନ୍ଗା ଭଜା କରସୁଁ ସେନ୍ତା ଟାଇପ୍ର ଭାଜ୍ମା। ଖାଲି ଟିକେ ଡିଫରେନ୍ସ ଅଛି, ଇଥି ହଲ୍ଦି ନି ଦଉଁ ଆଉ ଗୁରସ୍ ଦେମା ଇଥି। ତ ଦେଖୁନ୍, ମିର୍ଚା ସୁର୍ଷ ଲଗେଇଦେଲି ନ। ଯଦି ମୁଇଁ ଛୋଟଟା ପିଆଜ ଗୋଟେ କାଟି ଦେଇଛେ ଟିକେ ବଡ଼ ବଡ଼ ସାଇଜ୍ର, ତ ଏଇଟା ବ୍ରାଉନ୍ ହେଲାନ। ଇହାଦି ଲଗେଇ ଦେଇଛେ ମୁଇଁ ଝୁନ୍ଗାକେ। ତ ଝୁନ୍ଗାକେ ଲଗେଇକରି ଭଲ୍ କରି ମିଶେଇ ଦେମା। ଶୁଣିଥିବେ ଆପଣମାନେ, ଫେର୍ ଜାଣିଥିବେ କେହି କେନ୍ତା। ତ ଦେଖୁନ୍, ଏଥି ଦେଇଦେଉଛେ ମୁଇଁ ନୁନ୍। ଯଦି ଆପଣମାନେ ଏନ୍ତା ରେସିପି ବନାସନ୍ ବୋଲି କମେଣ୍ଟରେ ବତାବେ, ଆଉ ଯଦି ନି ବନାଅତ୍ ବୋଲି ଏନ୍ତା ଖାଇ ବନେଇକି ଦେଖ୍ବେ, ଭଲ୍ ଲାଗ୍ସି, ହେଲ୍ଦି ଏ ପୁରା ବଢ଼ିଆଁ। ତ ଏଥି ମୁଇଁ ନୁନ୍ ଦେଇଦେଲି। ସ୍ୱାଦ ଅନୁସାରେ ଏଇଟା ଢାପିକିରି ଭାଜ୍ମା ପୁରା ମିଡ଼ିୟମ୍ ଆଚ୍ରେ। ତ ଦେଖୁନ୍, ହେଇଗଲାନ। ହେଇଗଲା ତାପରେ ମୁଇଁ ଇଟା ଦେଇଦେଉଛେ ଗୁରସ୍। ଏଇଟା ଘରେ ମାନେ ସେ ଗା ଗୁରସ୍ ହେ, ତ ହେ ଗୁରସ୍କେ ମୁଇଁ ଦେଇଦେଉଛେ। ଦେଖୁନ୍, ଇଟା ଫୁଟିଗଲାନ। ତ ଇଟା ପୁରା ଶୁଖା କର୍ମା ଇଟାକେ। ତ ହଲ୍ଦି ଇଥି ନେଇ ଦେବେ, ଭଲ୍ ଲାଗ୍ସି, ବନେଇକିରି ଖାଇ ଦେଖିବେ। ଦେଖୁନ୍ କେନ୍ତା ଦିଶ୍ଲା ଯେ, ପୁରା ମସ୍ତ। ତ ଏଇଟା ପୁରା ଗୁରସ୍ ଶୁଖିଗଲା ସବୁ, ଇହାଦେ ରେଡ଼ି ହେଇଗଲା, ମୁଇଁ ଅଲଗେଇ ଦେଲି ନ ଦେଖୁନ୍। ତ ଇହାଦେ ବନାମା ଆମେ ଲାଉର ବର୍ଫି। ତ ଇଟା ମୁଇଁ ସୁଟିଂଟା 4-8 ଦିନ ହେଇଗଲାନ ରଖିଥିଲି ନ, ଯେନି ଦେଇପାରୁଥିଲି। ତ ଲାଉକେ ପହିଲେ ଛାଛି ଦେମା ଆମେ, ଛୋଟେ ଲାଉଟିଏ, ବେଶୀ ବଡ଼ଟେ ନେଇ ନେଇ ଛୋଟେ ନେଇଛେ। ତ ଦେଖୁନ୍ ଏନ୍ତା କରି ଲାଉକେ ସବୁ ରଖିଦେମା, ଛଚାରେ ଛାଛି ଦେମା, ଆଉ କାଟିଦେମା, ଏଇଟା ଫାଲ୍ କରିଦେମା, ଆଉ ଏଇଟାକେ କର୍ମା ଆମେ ତାର୍ ବୁତା। ତ ଦେଖୁନ୍, ମୁଇଁ ଫାଲ୍ କରିଦେମି, ତାର୍ ମଝାଥି ଯେନ୍ ମଞ୍ଜି ନେଇଥିସି ସେଟାକେ ଆପଣମାନେ ବାହାର କରିଦେବେ। ତ ମୁଇଁ ରୁଖ୍ଲା ବେଲେ ବାହାର କରିବି କହିଲି, ନେଇ ବାହାର କରି। ତ ଆପଣମାନଙ୍କୁ ଯେନ୍ତା ସୁବିଧା ହେବା ହେନ୍ତା ବାହାର କରିବେ। ତ ଅଙ୍କିତ ଫେର୍ କରୁଛି, ଦେଖ ମୁଇଁ କରିବି ମୁଇଁ କରିବି କହୁଛି। ତ ମୁଇଁ ସାଇଡ଼୍ ସାଇଡ଼୍ଟା ଖାଲି କରୁଛେ, ତ ଏଇଟା ମଝାଟା କି ନେଇ କରିବା। ତ ଦେଖିବେ ଆପଣମାନେ ଫେର୍ ଅଲଗେଇ ଦେବେ। ତ ଭଲ୍ ଲାଗ୍ସି ଲାଉର ବର୍ଫି ବନେଇ ଦେଖିବେ, ଖାଇ ଦେଖିବେ, ଭଲ୍ ଲାଗ୍ସି, ପୁରା କଲାକନ୍ ମିଠା ଟାଇପ୍ର ଲାଗ୍ସି। ତ ଦେଖୁନ୍ ଏନ୍ତା କରି ମୁଇଁ ସବୁ ରଖି ଦଉଛେ। ତ ଇଟା ରଖିକିରି ଗୁଟେ ତରକାରୀଟେ ଫେର୍ ବନାସନ୍, ତ ଆଉ ଦିନେ କେବେ ବନାମା ଦେଖୁନ୍। ଆଉ ଇଟା ମୁଇଁ ସବୁ ରଖିକିରି ଚିପି ଦେଲି ଟିକେ, ଆଉ ଇହାଦି ଆମେ ଏଟାକେ ଭାଜ୍ମା। ତ ଏଠି ଦେଇ ବି ମୁଇଁ ହେଟାକେ, ଏଠି ଘି ଟିକେ ଫେର୍ ଦେଇପାରବେ। ତ ମୁଇଁ ଘି ଦେବାକେ ଭୁଲିଗଲି ସତ୍ କହେବାର୍କେ ଗଲେ। ତ ଆପଣମାନେ ଘି ଟିକେ ଦେଇଦେବେ, ଆଉ ତେଲ ଦେବେ ଫେର୍ ଚଲ୍ବା ଟିକେ ଭାଇ। ତ ଇଟା ମୁଇଁ ଭାଜି ଦଉଛେ ଦେଖୁନ୍, କାହିଁକି ଘି ଦେଲେ ତା ଟେଷ୍ଟଟା ବଢ଼ିଆଁ ଆସି ଫ୍ଲେଭର୍ଟା। ଆପଣମାନେ ଚାହିଁଲେ ଦେଇଦେବେ। ତ ଏଇଟାକେ ମୁଇଁ ଭାଜିଦେବି, ମିଡ଼ିୟମ୍ ଆଞ୍ଚରେ ପୁରା ଭାଜିବେ, ନହେଲେ ପୋଡ଼ିଯିବା ଲାଗିଯିବା। ତ ଦେଖୁନ୍ ଏଇଟା ମୁଇଁ ଢାପି ଢାପିକିରି ଏଇଟା ଭାଜି ଦେଉଛେଁ, ଭଲ୍ ଲାଗ୍ସି, ବନେଇକିରି ଖାଇ ଦେଖ୍ମେ। ଆଉ ଯଦି ବନାସନ୍ ବୋଲେ କେନ୍ତା ବନାସନ୍ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୋର ଭିଡ଼ିଓ କେନ୍ତା ଲାଗିଛି ଫିର୍ ବତାବେ, ଲାଇକ୍ଟେ କରିବେ ଭଲ୍ ଲାଗୁଛି ବୋଲେ। ଆଉ ମୋର ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ମୋ ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି। ଦେଖୁନ୍ ଇଟା ପୁରା ସିଝିଗଲାନ, ପାନ୍ ମରିଗଲାନ। ଇହାଦେ ଦେଇଦେଉଛେ ମୁଇଁ ଚିନି, ଚିନି 1 କପ୍ ନେଇଛେ। ତ କ୍ୱାଣ୍ଟିଟି ଜାଣିକି ନେବେ ସେଇଟା ଆପଣମାନେ। ତ ଏଇଠି ଚିନି ଦେଇଦେଲି ମୁଇଁ, ଦେଖୁନ୍ ଚିନିଟା ଏଖେନ୍ ମେଲ୍ଟ ହେବା। ତ ଚିନିଟା ମେଲ୍ଟ ହେବା ଏଇଠି ପୁରା ଶୁଖା କର୍ମା, ଅଟିକି ଦେମା। ତ ଦେଖୁନ୍ ଏଇଠି ଟିକେ ଟିକେ ପାନ୍ ବାହାରି ବସିଲାନ। ଇହାଦେ ମୁଇଁ ଦେଇଦେଉଛେ 2 ଇଲାଚି, ଦେଖୁନ୍ ପାନ୍ ବାହାରି ଯାଇଛେ। ତ ଏଇଠି ଦେଇଦେଲି ମୁଇଁ 2 ଇଲାଚି, ମସ୍ତ କରି ପୁରା ଘାଣ୍ଟି ଦେଉଛେ, ମିଶେଇ ଦେଉଛେ ପୁରା। ବେଶୀ ନାଇଁ ବନାବାର, କମ୍ ବନଉଛେ। ତ କ୍ୱାଣ୍ଟିଟି ଜାଣିକିରି ଆପଣମାନେ ଦେବେ। ଏଇଟା ଦେଉଛେ ମୁଇଁ ଅମୁଲ ମିଲ୍କ ପାଉଡ଼ର, ଅମୁଲେ। ତ ଅମୁଲ 1 କପ୍ ନେଇଥିଲି, ଚିନି ଯେନ୍ତା ନେଇଥିଲି ସେଟା ଏନ୍ତା। ତ ଦେଇଦେଉଛେ ଏଇଟା ଭଲ୍ କରି ମିଶେଇଦେଲି। ତ ଟିକେ ପାଖରେ ପାନ୍ ଦେଇଦେଉଛେ ମୁଇଁ, ପାନ୍ ନେଇ ଦେବେ ଯଦି ଦେଖିକରି ଦେବେ, କାହିଁକି ଚିନିର ମେଲ୍ଟ ଜାଣିକିରି। ତ ମୋଟା ଟିକେ ଅଣ୍ଟି ଯାଇଥିଲା ନ, ଆଉ ମୁଇଁ ଦେଇଛେ। ତ ଦେଖୁନ୍ ପୁରା ମେଲ୍ଟ ହେଇଗଲାନ, ଏହା ଦେଇଥି ଦେମା ଫୁଡ଼୍ କଲର୍, ମାନେ ଫୁଡ଼୍ର କଲର୍ ନି ଆସି ଗ୍ରୀନ୍ କଲର୍ଟା ଦେଇଦେମା ଟିକେ। ଏଇଟା ଅପ୍ସନାଲ୍ ହେ, ଆପଣମାନେ ଚାହିଁଲେ ଦେବେ, ନି ଦେଲେ ହେଇ ଚଲ୍ବା ଥିବା ବେଲେ। ତ ଏଇଟା ଟିକେ ଦେଇଦେଲେ ଭଲ୍ ଦିଶ୍ସି ବର୍ଫିଟା, ଗ୍ରୀନ୍ ଗ୍ରୀନ୍ ପୁରା ମସ୍ତ ଦିଶ୍ସି। ତ ଦେଖୁନ୍
ଫୁଡ଼୍ କଲର୍ ଦେଇଦେଲି, କେତେ ବଢ଼ିଆ ଦିଶୁଛି ଯେ। ହେଇଗଲାନ ପୁରା ଶୁଖା, ଇହାଦି ଆମେ ପ୍ଲେଟ୍ରେ କାଢ଼୍ମା। ଏଟିକେ ଦେଖନ୍ ପୁରା ରେଡ଼ି ହେଇଗଲାନ, ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଇହାଦି ଇଥିକି ଆମେ ଅଲଗେଇ ଦେମା, ଟିକେ ବାକି ତେଲ ଗ୍ରେଜ୍ କରିଦେଇଛେ ମୁଇଁ ଥାଲିରେ, ତ ଏଇଟା ଦେଇଦେଉଛେ ମୁଇଁ ଏଥି। ତ ଏଥି ଦେଇକିରି ବଢ଼ିଆ କରି ପୁରା ସେଟାକେ ଜାକି ଦେମା, ପୁରା ଭାଉଣୀ କରି ପୁରା କେକ୍ ଲେଖେ ଦେଖୁ ଏନ୍ତା କରି। ତ ମୁଇଁ ଢାପି ଜାକି ଦେଲି, ପୁରା ବଢ଼ିଆ କରି ସାଇଜ୍ କରିଦେଲି। ଇହାଦେ ଏଥି କିଛି ଦେଇଦେମା କାଜୁ କିସମିସ୍, ଆପଣମାନଙ୍କର ମାନେ ଜାଣା ଥିବା ସେଟା ଦେଇଦେବେ, ଭଲ ଲାଗ୍ବା, ସୁନ୍ଦର ଦିଶ୍ବା। ଏଇଟା ନେଇଦେଲେ ହେଲେ ଚଲ୍ବା, ଅପ୍ସନାଲ୍ ହେ। ତ ଏଇଟା ଦେଇଦେଲେ ସୁନ୍ଦର ଦିଶ୍ବା, ଟିକେ ଖାଇବାର୍ ଲାଗି ଫିର୍ ଭଲ ଲାଗ୍ବା, ଆଉ ପାସ୍ତା ମସ୍ତ ଲାଗ୍ବା ଦେଖୁନ୍। ତାଙ୍କରେ ମୁଇଁ ସବୁ ସଜେଇ ଦେଲି, ଟିକେ ଫ୍ରିଜ୍ରେ ରଖିଦେବେ ଘଣ୍ଟେ ଦୁଇ ଘଣ୍ଟା, ମାନେ ପୁରା ଜମି ଯିବା ହେଲେ ଯାଇକିରି ବାହାର କରିବେ ଆଉ କାଟିବେ। ତ ଇହାଦେ ଫ୍ରିଜ୍ରେ ଟିକେ ରଖିଦେଇଥିଲି ମୁଇଁ, ଦେଖନ୍ତୁ ଇହାଦେ ବାହାର କଲି, ମସ୍ତ କରି ହେଇଛେ। ତ ପୁରା ରେଡ଼ି ହେଇଗଲା ମୋର ଲାଉର ବର୍ଫି, ତ ଏଖେନ୍ କାଟିଦେଲି ମୁଇଁ। ପ୍ଲିଜ୍ ମୋର ଭିଡ଼ିଓ କେନ୍ତା ଲାଗି ବତାବେ, ଲାଇକ୍ ଟିକେ କରିଦେବେ, ମୁଁ ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ରଖୁଛେ। ବାଏ।